ତେବେ ଦେଖନ୍ତୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ଦଶମ ପରେ ଏବେ ଫେବୃଆରୀ ଆଠ ତାରିଖରୁ ନବମ ଓ ଏକାଦଶ ଶ୍ରେଣୀର କ୍ଲାସ୍ ଖୋଲିବ କୋଭିଡ୍ କଟକଣା ଭିତରେ ପିଲାମାନେ ସ୍କୁଲ ଆସି ପାଠ ପଢ଼ିବେ ଫେବୃୟାରୀ ଆଠ ତାରିଖରେ କ୍ଲାସ୍ ଆରମ୍ଭ ହେବା ପରେ ଏପ୍ରିଲ ତିରିଶ ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲିବା ନେଇ ସୋମବାର ଗଣଶିକ୍ଷା ବିଭାଗର ସଚିବ ସୂଚନା ଦେଇଛନ୍ତି ତେବେ ପାଠ ପଢ଼ା ସମୟରେ ପିଲାମାନେ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବେ ଶ୍ରେଣୀଗୃହରେ ପିଲାମାନେ ସାମାଜିକ ଦୂରତା ପାଳନ କରି ବସିବେ ବୋଲି କୁହାଯାଇଛି ଏହା ପୂର୍ବରୁ ଦୀର୍ଘଦିନର ବ୍ୟବଧାନ ପରେ ରାଜ୍ୟ ସରକାର ମାଟ୍ରିକ୍ କ୍ଲାସ୍ ଖୋଲିବା ନେଇ ଘୋଷଣା କରିଥିଲେ ଏହାପରେ ପିଲାମାନେ କୋଭିଡ୍ କଟକଣାକୁ ମାନି ସ୍କୁଲ ମଧ୍ୟ ଆସିଛନ୍ତି ଆଉ ଏହି ସମୟରେ ପ୍ରଥମେ ଥର୍ମାଲ ସ୍କାନିଂ ହେବା ସହିତ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖି ସେମାନଙ୍କୁ ସ୍କୁଲ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି ଏବେ ନବମ ଓ ଏକାଦଶ ଶ୍ରେଣୀର କ୍ଲାସ୍ ମଧ୍ୟ ସେହିପରି ହେବ ବୋଲି ଜଣାପଡ଼ୁଛି আৰু এয়া যাকি দেখি পাতি আপেনে যি টুইট যোগে সূচনা জাৰি ৰৈছে কি সোমবাৰ ঠাৰু শনিবাৰ সকা আঠৰু চাৰে দশ পৰ্যন্ত পাঠপঢ়া হ'ব আৰু ৰবিবাৰ বন্দ ৰ যাকি পূৰ্ব সূচী অনুসাৰে দশম আৰু প্লছ টু শ্ৰেণী পিলা পাঠপঢ়া জাৰি ৰব তাৰ দশম শ্ৰেণী পিলাপঢ়া দিন এঘাৰু চাৰিটা পৰ্যন্ত কিন্তু फेब्रुरी आठ तारिखु नवम एघार दश श्रेणी विद्यार्थी पाठपढा आरम्भ जहाँकि साढे आठ रु साढे दस समय यही समय परिवर्तन दशम श्रेणी अनुसार ता छ आपण म भाथे प्रथम रु अष्टम केपन हे त घोषणा आएन जब आसो निश्चित आम आपण मनैदेबु ता छ आपण मतामत जना सिद्ध बहुत जलदिओपन होइन भयो हे कि नै